ଶତ୍ରୁକୁ ମୁହଁତୋଡ ଜବାବ ଦେବା ପାଇଁ ଭାରତୀୟ ସେନାରେ ସାମିଲ ହୋଇଛି ସାଇଲେଣ୍ଟ କିଲର ନାଗାସ୍ତ୍ର 1। ନାଗପୁରର ସୋଲାର ଇଣ୍ଡଷ୍ଟ୍ରିରେ ସ୍ୱତନ୍ତ୍ର ଭାରତୀୟ ଜ୍ଞାନକୌଶଳରେ ନିର୍ମିତ ଏହି ଆତ୍ମଘାତୀ ଡ୍ରୋନ୍କୁ ଭାରତୀୟ ସେନାକୁ ହସ୍ତାନ୍ତର କରାଯିବା ପରେ ଏହାର ସଫଳ ପରୀକ୍ଷଣ ହୋଇଛି। ସ୍ଥଳସେନାର ସାଇଲେଣ୍ଟ କିଲର ନାଗାସ୍ତ୍ର 1 ସାମିଲ ହେବା ଦ୍ୱାରା ବାହ୍ୟ ଶତ୍ରୁ ଦମନ ସହ ଆତଙ୍କୀଙ୍କ ଅନୁପ୍ରବେଶ ଉପରେ ଅଙ୍କୁଶ ଲାଗିବ। ବିଶେଷ କରି ଭାରତ, ପାକିସ୍ତାନ ଓ ଚୀନ ସୀମାରେ ଏଭଳି ଆତ୍ମଘାତୀ ଡ୍ରୋନ୍କୁ ନିୟୋଜିତ କରାଯିବ, ଯାହାଦ୍ୱାରା ଶତ୍ରୁର ପ୍ରତ୍ୟେକ ପଦକ୍ଷେପ ଉପରେ ଭାରତ ନଜର ରଖିପାରିବ। ତେବେ ଏହା ଆକାଶରେ ପ୍ରାୟ 1 ଘଣ୍ଟା ବିଚରଣ କରିବା ସହ ଜଣେ ବ୍ୟକ୍ତି ଏହାକୁ 15-30 କିଲୋମିଟର ଉପରେ ନଜର ରଖିପାରିବ। ଅତ୍ୟଧିକ ତାପମାତ୍ରା ବ୍ୟତୀତ ଉଚ୍ଚ ଶୃଙ୍ଗରେ ବି ଏହି ଡ୍ରୋନ୍କୁ ପରିଚାଳନା କରାଯାଇପାରିବ। ପ୍ରଥମ ପର୍ଯ୍ୟାୟରେ ସେନାକୁ 120ଟି ଡ୍ରୋନ୍ ମିଳିଛି। ଏହି ଡ୍ରୋନ୍ ଜରିଆରେ ଶତ୍ରୁପକ୍ଷ ଉପରେ ଏୟାର ଷ୍ଟ୍ରାଇକ୍ କରିବାକୁ ବେଶ୍ ସହାୟକ ହେବ। ଏବେ ଏୟାର ଷ୍ଟ୍ରାଇକ୍ ପାଇଁ ଫାଇଟର ଜେଟ୍ର ଆବଶ୍ୟକତା ପଡ଼ିବ ନାହିଁ। ତେବେ ନାଗାସ୍ତ୍ର 1କୁ ଧରିପାରିବନି ରାଡାର, ବଙ୍କର ଏବଂ କ୍ୟାମ୍ପଗୁଡ଼ିକୁ ଧ୍ୱଂସ କରିବ ନାଗାସ୍ତ୍ର 1। ସେପଟେ ସେନାକୁ ମୋଟ 450ଟି ଡ୍ରୋନ୍ ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ଭାରତ ଚୀନ ସୀମା ଘାଟିରେ ଏହାର ପରୀକ୍ଷଣ କରାଯାଇଛି। 1-4 କିଲୋଗ୍ରାମ ଅସ୍ତ୍ରଶସ୍ତ୍ର ନେବାରେ ସଫଳ ହୋଇଥିଲା ଏହି ଡ୍ରୋନ୍।